ପୁରୀ ଗସ୍ତର ଦ୍ୱିତୀୟ ଦିନରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଗୌଡ଼ୀୟ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜାଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଶରଧାବାଲିରେ ଆୟୋଜିତ ସମ୍ମିଳନୀରେ ଯୋଗ ଦେଇଥିଲେ। ପୂର୍ବରୁ ସକାଳ 10:35ରେ ପୁରୀ ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କରିଥିଲେ, ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତି କୋବିନ୍ଦ ଅଭିଭାଷଣ ଦେଇ କହିଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଁ ବହୁତ ଖୁସି। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ମୋ ପାଇଁ ସୌଭାଗ୍ୟ। ବିଶ୍ୱ କରୋନା ମହାମାରୀରୁ ଶୀଘ୍ର ମୁକ୍ତ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ କାମନା କରିଛନ୍ତି। ये मेरा सौभाग्य है कि मुझे जगन्नाथपुरी आने और प्रभु जगन्नाथ के दर्शन करने का बराबर अवसर मिलता रहा है। यहाँ आकर गौड़ीय मठ के संस्थापक श्रीमद् सरस्वती प्रभुपाद की 150वीं जयंती से जुड़े इस समारोह में सम्मिलित होना भी मेरे लिए हर्ष का विषय है। जितनी जल्दी हो सके प्रभु ये जो अनदेखी, जो दिखाई नहीं पड़ती है महामारी, पैंडेमिक जिसको हम कहते हैं, इससे जितनी जल्दी हो सके पूरे विश्व को, पूरी मानवता को मुक्ति मिल सके, ऐसा हम सबको, ऐसी हम सब पर कृपा कीजिए। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଭାଷଣରେ ଭାରତ ବର୍ଷର ମହାନ ପରମ୍ପରା, ଶ୍ରୀ ଚୈତନ୍ୟଙ୍କ ବାଣୀ, ଆଦର୍ଶ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 500ରୁ 600 ବର୍ଷ ପୂର୍ବେ ତତ୍କାଳୀନ ମୋଗଲ ଶାସନ ସମୟ ଓ ସାମାଜିକ ବ୍ୟବସ୍ଥା ମଧ୍ୟରେ ଚୈତନ୍ୟ ମିଶନ ଓ ବୈଷ୍ଣବ ପରମ୍ପରାର ଉତ୍ପତ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଶରଧାବାଲି କାର୍ଯ୍ୟକ୍ରମ ସାରି କାରକେଡ୍ ଫେରିବା ବେଳେ ନିଜ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାର୍କେଡକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା। ସ୍ପିକ୍ସ ଟୁ ଦି କମ୍ୟୁନିଷ୍ଟ, ସ୍ପିକ୍ସ ଟୁ ଦି କ୍ରିଶ୍ଚିଆନ, ସ୍ପିକ୍ସ ଟୁ ଦି ଇସଲାମ, ଇଭନ୍ ଟୁ ଦି ଗ୍ରେଟେଷ୍ଟ ଫିଲୋସଫର ଅଫ୍ ଦି ୱର୍ଲ୍ଡ ଗ୍ରୀସ୍ ସୋକ୍ରେଟିସ୍ ଆଲ୍ସୋ। ସୁକ୍ରାତ ମାନତେ ଥେ ଏଟର୍ନିଟି ଅଫ୍ ଦି ସୋଲ୍ କୋ, ଲେକିନ୍ ସୋକ୍ରେଟିସ୍ ବି ୱାଜ୍ କନ୍ଫ୍ୟୁଜ୍ଡ ଅବାଉଟ୍ ଚୈତନ୍ୟ ମହାପ୍ରଭୁଜ୍ ଇନକନ୍ସିବିଏବଲ୍ ୱାନ୍ନେସ୍ ଆଣ୍ଡ ଡିଫରେନ୍ସ। सुकरात भी अचिंत्य भेद अभेद के बारे में कंफ्यूज थे। इसको भी दुनिया में बताने वाला काम, इसको भी दुनिया में बताने वाला गौड़ीय मिशन श्रील प्रभुपाद गोस्वामी ही तो थे। मु महाप्रभु को पाखरे सर्वप्रथमे कृतज्ञता जणैमि जे गौड़ीय मठ श्रील महाप्रभुंकर 150तम जन्म जयंती अवसर रे आज महामहिम राष्ट्रपति आम गहणे उपस्थित रहिकि ये वैष्णव परंपरा को शामिल है कि ये सनातनी व्यवस्था को सहयोग कर ले। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ବିଶାଖାପଟ୍ଟନମ୍ ଫେରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତିଙ୍କୁ ବିଦାୟ ଜଣାଇଥିଲେ। ମୁଖ୍ୟ ଶାସନ ସଚିବ, ଡିଜିପି, ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ, ପ୍ରଦୀପ ପ୍ରଧାନ ଓ ସନ୍ଦୀପ ଦଳାଇଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।